ଲ୍ୟାପଟପ୍ ଫ୍ୟାପଟପ୍ ଧରି ବସୁଛତିରେ ବିଡ୍ରାଏ କରି ଜୁର୍ବା କି ଜୁର୍ବା ଜୁର୍ବା କି ହ୍ୟାଣ୍ଡସପ୍ ସବୁ ସାମାନ ଆମକେ ଦିଆ ଦିଆ ଜୁରା ଜୁରା ଆସି ଦିଆ ଆର୍ ସବୁ ଦିଆ ଫୋନ୍ ଦିଆ ଡାବୁ ଦିଆ ପ୍ୟାଣ୍ଟ ସାର୍ଟ ଦିଆ ଦିଆ ଦେ ଦେ ଫୋନ୍ ଦେ ଡାବୁ ଦେ ଡାବୁ ଦେ ଆର୍ କାଟି ଆସ ଦେ ରେ ଦେ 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 ବେଗ ଦେ ବେଗ ଦେ ଆରେ କିଛି ଆସ ଦେ ଫୁଟେ ସମାନ ମୁଣ୍ଡା ମାରି ଦେ ବେଗ ଦେ ବେଗ ଦେଖି ସବୁ ନେଇଯିବ ପ୍ୟାଣ୍ଟ ସାର୍ଟ ଛାଡ଼ ଭାଇ ପବନ କୁ ବାନ୍ଧିକି ଭୂତ କୁ ଲୁକ ତୁଇ ଏ ଭିଡ଼ିଓରେ ତମର ଉଦ୍ଧାର କାଉ ସାଙ୍ଗମାନଙ୍କୁ ଟିକେ ଟ୍ୟାଗ୍ କର ଆରେ ମୋର ଭିଡ଼ିଓ ଦେଖିଲେ ତାଙ୍କମାନେ ତମର ଡାଉ ଫେରାଇ ଦେବେ ବୋଲେ ତାଙ୍କୁ କହିବ ଟିକେ ସବସ୍କ୍ରାଇବ୍ କରିଦେବା ପାଇଁ ବୁଝିଲ।